ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ସୋମବାର ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଜୟପୁରକୁ ବିମାନ ସେବା ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ବିମାନଟି ଆଜି ବାରଟା ପନ୍ଦର ମିନିଟ୍ ସମୟରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିଛି କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ସାଂସଦ ଜିଲ୍ଲାପାଳ ଏସ୍ପି ଓ ଜୟପୁରର ଜନସାଧାରଣ ଆଜିର ପ୍ରଥମ ବିମାନ ସେବାକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି ପ୍ରତିଦିନ ଭୁବନେଶ୍ୱରରୁ ଜୟପୁର ଓ ଜୟପୁରରୁ ବିଶାଖାପାଟଣାକୁ ଚଳାଚଳ କରିବ ଇଣ୍ଡିଆନ୍ ଏୟାର ବିମାନ ଏହି ବିମାନରେ ନଅଟି ସିଟ୍ ରହିଛି ଭୁବନେଶ୍ୱରରୁ ଜୟପୁରକୁ ଭଡ଼ା ଆନୁମାନିକ ପଚିଶ ଟଙ୍କା ରହିଛି ଏହି ବିମାନଟି ଭୁବନେଶ୍ୱରରୁ ସକାଳ ଏଗାରଟା ପଇଁତିରିଶ ମିନିଟ୍ରେ ଛାଡ଼ିବ ଏବଂ ଜୟପୁରରେ ଅପରାହ୍ନ ଘଣ୍ଟେ କୋଡ଼ିଏରେ ଅବତରଣ କରିବ ସେହିଭଳି ବିମାନଟି ଜୟପୁରରୁ ଅପରାହ୍ନ ଚାରିଟା ବାଜି ପାଞ୍ଚ ମିନିଟ୍ରେ ଉଡ଼ାଣ ଆରମ୍ଭ କରି ଭୁବନେଶ୍ୱରରେ ପାଞ୍ଚଟା ପଚାଶ ମିନିଟ୍ରେ ପହଞ୍ଚିବ ନଅ ଜଣ ଯାତ୍ରୀଙ୍କୁ ନେଇ ପ୍ରତିଦିନ କେବଳ ଗୋଟିଏ ବିମାନ ଉଡ଼ିବ ପ୍ରତ୍ୟେକ ଯାତ୍ରୀଙ୍କ ଟିକେଟ୍ ଭଡ଼ା ପଚିଶ ଟଙ୍କା ହେବ ବୋଲି ସୂତ୍ରରୁ ପ୍ରକାଶ ସୂଚନାଯୋଗ୍ୟ ଏୟାରଲାଇନ୍ସ ଶୁକ୍ରବାର ରାତ୍ରିରେ ଏହାର ଅଫିସିଆଲ୍ ଟ୍ୱିଟରରେ ଆକାଉଣ୍ଟରେ ଏହି ଘୋଷଣା କରିଥିଲା ନଭେମ୍ବର ନଅ ପର୍ଯ୍ୟନ୍ତ ନଅଶହ ଅନେଶ୍ଵତ ଟଙ୍କା ମୂଲ୍ୟର ପ୍ରାରମ୍ଭିକ ଅଫର୍ ସହିତ ସମସ୍ତ ଟିକେଟ୍ ବିକ୍ରି ହୋଇଥିବାର ଜଣାପଡ଼ିଛି ଘୋଷଣାର କିଛି ଘଣ୍ଟା ମଧ୍ୟରେ ବିମାନର ସମସ୍ତ ସିଟ୍ ବିକ୍ରି ହୋଇଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଶାନ୍ତ ପ୍ରଧାନ କହିଛନ୍ତି ଓଡ଼ିଶାରେ ଏହା ହେଉଛି ପ୍ରଥମ ବିମାନ ବନ୍ଦର ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେବ ଆସନ୍ତା ଦିନରେ ବିମାନ ଯାତ୍ରୀଙ୍କ ଚାହିଦାକୁ ଲକ୍ଷ୍ୟ କରି ସରକାର ଅଧିକ ସିଟ୍ ଯୁକ୍ତ ବିମାନ ସେବା ଯୋଗାଇ ଦେଇପାରନ୍ତି ବୋଲି ବିମାନ ବନ୍ଦରର ଅଧିକାରୀ ପ୍ରକାଶ କରିଛନ୍ତି କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ ଦୈନିକ ଆଶା

Uh, 1045 ले ले, एर, रे गला बहुत ही खुशी खबर रही बहुत ही सौभाग्य अवस्था मन कर जयपुर जो एयरपोर्ट एयर सर्विस स्टार्ट लगे फास्ट जत्री हिस बहुत खुश लगुच आज आ मानते एक्सपीरियंस भी बहुत भल्ला छोट फ्लैट नाइन सीटर फ्लैट थी बट नो डाउट स्टार्ट मैंने मैं शुरुआत कर